ବିଷୟବାସୀ କହୁଛି ଆପଣ ସାଥ ଦିଅନ୍ତୁ ପିଣ୍ଟୁର ସମସ୍ତେ, କାହିଁକି ନା ଆମେ ଯେଉଁ ଯାଉଛୁ ନେଇକି ଆମେ ସେ ଅବସ୍ଥାରେ ଯାଉନୁ ଯେ ପୁରା ଟଙ୍କା ଧରିକି ପଳାଉଛୁ, କାରଣ ଆପଣ ପଠାଇଲେ ଆମେ ସେଠି ତାର ଭଲ ଆରୋଗ୍ୟ କାମନା କରନ୍ତୁ ଏବଂ ପଇସା ସେଇ କ୍ୟୁ ଆର୍ କୋଡ଼୍ ଗୋଟିଏ ଯେଉଁ ଅଭିରାମ ନନ୍ଦରେ ଆପଣ ପଠାନ୍ତୁ ପଇସା, ଏତିକି ମୁଁ କହିବି ଆଉ କିଛି ଆମେ ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବାଟା ସେଇଟା ହେଉଛି ଏବେ ଆମ ପାଖରେ, ଯେହେତୁ ଯଦି ପୁରା ପଇସା ଥାଆନ୍ତା ଅସୁବିଧା ନଥାନ୍ତା, ଆମ ପାଖରେ ଜମାରୁ ଡୋନର ଯିଏ ତାଙ୍କ ଫ୍ୟାମିଲି ଲୋକ ଦେବେ ସେଇଟା ଫାଇନାଲ ହେଇଯାଇଛି। ସେଇଟା ଆପ୍ଲାଇଟା କେତେ ଦୂର କରିଛନ୍ତି, ଆମର ଯେଉଁ ଆସୋସିଏସନ ଅଛି ଆର୍ଟିଷ୍ଟ ଆସୋସିଏସନ ସେଇଟା ଆପ୍ଲାଏ କରିଛନ୍ତି କି ନାହିଁ ମୁଁ ଜାଣିନି, କାରଣ ମୁଁ ଯେହେତୁ ପିଣ୍ଟୁ ପାଖରେ ଥିଲି 3-4 ଦିନ ହେଲା ମୁଁ ଆଉ ଜାଣିନି। କିନ୍ତୁ ଏତିକି କହିବି ସିଦ୍ଧାନ୍ତ ମହାପାତ୍ର ଶ୍ରୀତମଙ୍କୁ ଯେ ବର୍ତ୍ତମାନ ସମୟ ଆସିଛି ନବୀନଙ୍କ ପାଖରେ, ସେଇଟା ଆପ୍ଲାଏ କଲେ ମୁଁ ଭାବୁଛି ପଇସା ରାଜ୍ୟ ସରକାର ଦେଇପାରିବେ, କାରଣ ପ୍ରପର ୱେ ଅଛି। ଆମେ ଏମିତି କହିଲେ ହେବନି, ମାନେ ଆପଣ ବିଶ୍ୱାସ କରିବେନି, ମନୋବଳଟି ବହୁତ ଟାଣ ଅଛି। ମୁଁ ଯେତିକି ମିଶିଛି 5-6 ଦିନ ସିଏ ନିଶ୍ଚୟ ଇଏ କରିବ, କ'ଣ କହିଲେ ହେଇକି ଫେରିବ। ଆଉ ଆପଣମାନଙ୍କର ଆଶୀର୍ବାଦ ବି ଅଛି ଯେ ଗୋଟେ କଳାକାର ପିଣ୍ଟୁ ନନ୍ଦ ଫେର ଫେରନ୍ତୁ, ଫେର ହେ ଗୌରା ହେଇ ଫେର ତୁମ ସାଙ୍ଗରେ ରୁହନ୍ତୁ।